ରୀନା ଡାକୁଆଙ୍କ ସାହସିକତାକୁ ସାବାସୀ। ଏକାକୀ ବିଳମ୍ବିତ ରାତିରେ ଦୁଇ ଲୁଟେରାଙ୍କ ସହ ଲଢ଼ିଥିଲେ ରୀନା ଡାକୁଆ। ରୀନା ରାଜଧାନୀ ବାଣୀବିହାରର ଏକ ସପିଂ ମଲ୍ରେ କାମ କରନ୍ତି। ସେ କାମ ସାରି ରାତିରେ ଡୁମଡୁମାରେ ଥିବା ରୁମ୍କୁ ଫେରୁଥିଲେ। ଏହି ସମୟରେ ଦୁଇ ଲୁଟେରା ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ। ରୀନା ସାହସିକତାର ସହ ଜଣକୁ ଗାଡ଼ିରୁ ଟାଣି ଦେଇଥିଲେ। ଗାଡ଼ି ଭାରସାମ୍ୟ ହରାଇ ପଡ଼ିଯିବାରୁ ଦୁଇ ଲୁଟେରାଙ୍କୁ ରୀନା କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକେ ଏହି ଦୁଇ ଲୁଟେରାଙ୍କୁ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି।